ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏସ୍ ଏସ୍ ନ୍ୟୁଜ୍ରେ ପୁଣି ଥରେ ସ୍ୱାଗତ। ଦିନେ ଖାଇବାକୁ ପାଉନଥିଲେ, ହେଲେ ଆଜି 100 କୋଟି ସମ୍ପତ୍ତିର ମାଲିକାଣୀ। ଜାଣିଛନ୍ତି କି କିଏ ସେ ଅଭିନେତ୍ରୀ? କୁହାଯାଏ ଯଦି ତୁମ ଭାଗ୍ୟରେ କିଛି ଅଛି, ତେବେ ତୁମେ ସବୁ କିଛି ପାଇପାରିବ। ଏହି 38 ବର୍ଷୀୟ ସୁନ୍ଦରୀ, ଯିଏ ଦିନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିଲେ, ଆଜି ସେ 100 କୋଟି ସମ୍ପତ୍ତିର ମାଲିକାଣୀ। ସେ କଠିନ ପରିଶ୍ରମ ଓ ପ୍ରତିଭା ବଳରେ ଏହି ସ୍ଥାନ ହାସଲ କରିଛନ୍ତି ଏବଂ ଅନେକ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଚଳଚ୍ଚିତ୍ରରେ ଅଭିନୟ କରିବା ଅନେକ ଲୋକଙ୍କର ସ୍ୱପ୍ନ ଥାଏ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁମାନେ ଚଳଚ୍ଚିତ୍ରରେ ନାୟିକା ହୁଅନ୍ତି, ସେମାନେ ଭଲ ପାରିଶ୍ରମିକ ପାଆନ୍ତି। ଏଥିପାଇଁ ସେମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ନିଜର ପ୍ରତିଭାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିଥାଏ। ଅନେକ ଲୋକଙ୍କୁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଭଲ ସ୍ଥିତିରେ ପହଞ୍ଚାଉଛି। ସେମାନଙ୍କ ମଧ୍ୟରୁ ଅଭିନେତ୍ରୀ ସମନ୍ଥା ହେଉଛନ୍ତି ଜଣେ। ଦ୍ୱାଦଶ ପରେ ତାଙ୍କ ପରିବାରର ଅବସ୍ଥା ବହୁତ ଦୁର୍ବଳ ହୋଇଗଲା। ଏହି କାରଣରୁ ପରିବାର ପାଇଁ ତାଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ିଲା। ତାଙ୍କ ଶିକ୍ଷା ଖର୍ଚ୍ଚ ପୂରଣ ପାଇଁ ସମନ୍ଥା ଏକ ମଡେଲିଂରେ ଏକ ପାର୍ଟ ଟାଇମ୍ ଚାକିରି କଲେ। ଏହା ନିଷ୍ପତ୍ତି ତାଙ୍କର ଜୀବନର ଏକ ମୋଡ଼ ସାଜିଲା। ଏହାପରେ 2011ରେ ଧୁକୁଡ଼ ମୁଭି, 2013ରେ କାଠି ମୁଭି, 2014ରେ ଥେରି ମୁଭି ଏବଂ 2016ରେ ମର୍ଶାଲ ମୁଭି, ଏହିପରି କିଛି ଚଳଚ୍ଚିତ୍ର ତାଙ୍କ ଜୀବନରେ ସଫଳ ଆଣିଥିଲା। 2017ରେ ସେ ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ, କିନ୍ତୁ 2021ରେ ସେ ଅଲଗା ହୋଇଯାଇଥିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ତାଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 101 କୋଟି ହେବ ବୋଲି ଆକଳନ କରିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏଇଭଳି ଖବର ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଯେବେ ବି ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।